ସମଗ୍ର ବିଶ୍ୱରେ କୋଟି କୋଟି ଲୋକ ଚା ପିଇ ସକାଳ ଆରମ୍ଭ କରନ୍ତି। ଚା ହେଉଛି ସବୁଠାରୁ ଲୋକପ୍ରିୟ ପାନୀୟ। ଯଦି ପ୍ରତ୍ୟେକ ଋତୁରେ ଚା ପିଇ ଲୋକଙ୍କ କ୍ରେଜ ଦେଖିବାକୁ ମିଳେ, ଅଫିସ ହେଉ କିମ୍ବା ଘର, ଲୋକେ ସବୁବେଳେ ଚା ପିଇବାକୁ ଭଲ ପାଆନ୍ତି। କିଛି ଲୋକ ଦିନରେ 8 ରୁ 10 କପ୍ ଚା ପିଅନ୍ତି, କିନ୍ତୁ ଏହା ଲାଭ ବଦଳରେ କ୍ଷତି ଘଟାଇପାରେ। ଆଜ୍ଞା ହଁ, ଯେଉଁମାନେ ଚାକୁ ଭଲ ପାଆନ୍ତି ସେମାନେ ଏହାକୁ ଏକ ସୀମା ମଧ୍ୟରେ ପିଇବା ଉଚିତ। ଅତ୍ୟଧିକ ଚା ପିଇବା ଆପଣଙ୍କୁ ଅନେକ ସମସ୍ୟାରେ ପକାଇପାରେ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଆସନ୍ତୁ ଜାଣିବା। ଅତ୍ୟଧିକ ଚା ପିଇବାର 5ଟି ପାର୍ଶ୍ୱ ପ୍ରତିକ୍ରିୟା ଜାଣନ୍ତୁ। ଆଇରନ୍ ଅଭାବର ବିପଦ। ହେଲ୍ଥ ଲାଇନର ରିପୋର୍ଟ ଅନୁଯାୟୀ ଦିନରେ 3 ରୁ 4 କପ୍ ବା 710 ମିଲିରୁ ଅଧିକ ଚା ପିଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଚା'ର କିଛି ଉପାଦାନ ଶରୀରରେ ଥିବା ଆଇରନର ଉପାଦାନରେ ଲାଗିଥାଏ ଏବଂ ସେମାନଙ୍କୁ ହଜମ ପ୍ରକ୍ରିୟାରୁ ଦୂର କରିଥାଏ। ଏପରି ଅବସ୍ଥାରେ ଆଇରନର ଅଭାବ ରହିଥାଏ ଏବଂ ଲୋକ ରକ୍ତହୀନତାର ଶିକାର ହୋଇପାରନ୍ତି। ଚିନ୍ତା ଏବଂ ଚାପ ବଢ଼ାଇଥାଏ। ଅନେକ ଲୋକ ଚା ପିଇବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଧିକ ଚା ପିଇବା ଦ୍ୱାରା ଚାପ ଏବଂ ଚିନ୍ତା ସମସ୍ୟା ବଢ଼ିପାରେ। ଏକ କପ୍ ଚା'ରେ 11 ରୁ 61 ମିଗ୍ରା କ୍ୟାଫିନ୍ ଥାଏ ଏବଂ ଅଧିକ ମାତ୍ରାରେ କ୍ୟାଫିନ୍ ଖାଇବା ଦ୍ୱାରା ଚିନ୍ତା ବଢ଼ିପାରେ। ବେଳେବେଳେ ଏହା ମୁଣ୍ଡବିନ୍ଧାର ସମସ୍ୟା ମଧ୍ୟ ବଢ଼ିପାରେ। ଅନିଦ୍ରା ସମସ୍ୟା ବଢ଼ିପାରେ। ଯେଉଁମାନେ ଅନିଦ୍ରା ସମସ୍ୟା ରହିଥାଏ ଏବଂ ଶୋଇବା ପାଇଁ ସବୁବେଳେ ସଂଘର୍ଷ କରୁଛନ୍ତି, ସେମାନେ ଚା ଠାରୁ ଦୂରେଇ ରହିବା ଉଚିତ। ଅଧିକ ଚା ପିଇବା ଦ୍ୱାରା ଆପଣଙ୍କ ଶୋଇବା କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ ଏବଂ ଆପଣଙ୍କୁ ଶୋଇବାରେ ଅସୁବିଧା ହୋଇପାରେ। ଚା'ରେ କ୍ୟାଫିନ୍ ଥାଏ, ଯେଉଁ କାରଣରୁ ଶରୀରରେ ମେଲାଟୋନିନ୍ ଉତ୍ପାଦନ କମିଯାଏ ଏବଂ ଏହା ଶୋଇବା ଅବସ୍ଥାକୁ ଖରାପ କରିଥାଏ। ଅମ୍ଳତା ଏହାର କାରଣ ହୋଇପାରେ। ଅନେକ ଥର ଆପଣ ଅନୁଭବ କରିଥିବେ ଯେ ଅତ୍ୟଧିକ ଚା ପିଇବା ଦ୍ୱାରା ପେଟରେ ଅମ୍ଳତା ଏବଂ ଗ୍ୟାସ୍ ସମସ୍ୟା ହୋଇଥାଏ। ବିଶେଷ କରି ଯେଉଁମାନେ ଅମ୍ଳତା ସମସ୍ୟା ସହ ସଂଘର୍ଷ କରୁଛନ୍ତି, ସେମାନେ ଅତି କମ୍ ଚା ପିଇବା ଉଚିତ। ଖାଲି ପେଟରେ ଚା ପିଇବା ଦ୍ୱାରା ମଧ୍ୟ କ୍ଷତି ହୋଇପାରେ। ଗର୍ଭାବସ୍ଥାରେ ଅତ୍ୟଧିକ ଚା ପିଇବା କ୍ଷତିକାରକ। ଗର୍ଭାବସ୍ଥା ମହିଳାମାନେ ଅଧିକ ଚା ପିଇବା ଠାରୁ ଦୂରେଇ ରହିବା ଉଚିତ। ଏହା କେବଳ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ଶିଶୁର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଚା'ର ଅତ୍ୟଧିକ ବ୍ୟବହାର ଅନେକ ଜଟିଳତାର କାରଣ ହୋଇପାରେ ଏବଂ କେତେକ ଗୁରୁତର ଅବସ୍ଥାରେ ମିସକ୍ୟାରେଜ୍ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ।